ସବୁ ପ୍ରକାରର ପରିବା ଆଉ ଅଳ୍ପ ମସଲା ଦେଇକି ହେଇଥିବା ଓଡ଼ିଆ ଘରର ସନ୍ତୁଳା ସହଜ ବନେଇବା ଆଉ ବହୁତ ହେଲ୍ଦି। ଆଉ ସନ୍ତୁଳା ବନେଇବା ପାଇଁ ମୁଁ ବିଭିନ୍ନ ପ୍ରକାରର ପରିବା ପ୍ୟାନ୍ରେ ନେଇକି ସେଥିରେ ଲୁଣ ହଳଦୀ ଆଉ ପାଣି ଦେଇକି ଘୋଡ଼େଇକି ଫର୍ଷ୍ଟ ଆଗେ ସିଝେଇ ଦିଏ। ବେଶୀ ସମୟ ସିଝୁଥିବା ପରିବା ଆଗେ ରୋଷେଇ କରେ ଆଉ ପରେ ଅନ୍ୟ ପରିବା ପକାଏ। ଅମୃତଭଣ୍ଡା ଲାଉ ମୂଳାକୁ ଫର୍ଷ୍ଟ ଆଗେ ସିଝେଇ ଦେବି। ତାପରେ ସେଥିରେ କଖାରୁ କଞ୍ଚା କଦଳୀ ଜହ୍ନି ଆଉ ବାଇଗଣ ପକେଇବି। ପରିବା ସିଝିଗଲା ପରେ ସନ୍ତୁଳାକୁ ବଘାରିବା ପାଇଁ ତେଲରେ ଫୁଟଣ ଶୁଖିଲା ଲଙ୍କା ଆଉ ପିଆଜ ରସୁଣ ଛେଚାକୁ ଭଲସେ ରୋଷେଇ କରିକି ସେଥିରେ ଅଳ୍ପ କିଛି ଭଜା ବଡ଼ି ପକାଇବା ପରେ ସିଝା ପରିବାକୁ ସେଥିରେ ଢାଳି ଦେଇକି ଭଲସେ ଫୁଟେଇ ଦେବି। ଆଉ ଶେଷରେ ଉପରେ ଭଲସେ ଜିରା ଲଙ୍କା ଗୁଣ୍ଡ ସ୍ପ୍ରିଙ୍କଲ କରିଦେବି।